କାଲି ଯେତେବେଳେ ଅମିତ ଶାହ ଏୟାରପୋର୍ଟରେ ରାତି 1:30 ପହଞ୍ଚିଲେ ସେତେବେଳେ ମଧ୍ୟ ଆପଣ ଦେଖିଥିବେ କାର୍ଯ୍ୟକର୍ତ୍ତାଙ୍କ ଭିତରେ କିଭଳି ଭାବରେ ଉତ୍ସାହ ଥିଲା। ଆଜ୍ଞା, ଏଇଥିପାଇଁ ଥିଲା ଯେ ନିର୍ବାଚନ ପରେ 2019 ନିର୍ବାଚନ ପରେ ଯଦିଓ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଅମିତଜୀ ଆଗରୁ ମଝିରେ ଆସିଥିଲେ, କିନ୍ତୁ ଏହା କର୍ମୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଭେଟାଭେଟି କରିବାର ଇଏ ଗୋଟେ ମୌକା ଥିଲା ଏବଂ ସମସ୍ତେ ବହୁ ଲମ୍ବା ସମୟ ଧରିକରି ଅମିତ ଶାହଙ୍କୁ ଅପେକ୍ଷା କରିଥିଲୁ ଆମେ ସମସ୍ତେ ଯେ ଅମିତ ଶାହ ଆସିବା ଦରକାର, ବିକଜ୍ ହି ଇଜ୍ ଅଲୱେଜ୍ ଅ ବୁଷ୍ଟର। ସିଏ ଆସିବା ମାନେ କାର୍ଯ୍ୟକର୍ତ୍ତା କର୍ମୀ ନେତା ସମସ୍ତଙ୍କୁ ସବୁବେଳେ ଏନର୍ଜି ଦେଇକରି ଯାଆନ୍ତି। 2014-19 ଭିତରେ ମଧ୍ୟ ସେହି ପ୍ରକାର ଗୋଟେ ଫିଲିଂ ଆମ ସମସ୍ତଙ୍କ ଭିତରେ ଥିଲା, 19 ପରେ ଆମେ ତାକୁ ମିସ୍ କରୁଥିଲୁ। ଆଜି ଆଜି ଦିନ ତମାମ ତାଙ୍କର ସବୁ କାର୍ଯ୍ୟକ୍ରମ ଲିଙ୍ଗରାଜ ମନ୍ଦିରର ଦର୍ଶନ ଠାରୁ ଆରମ୍ଭ କରି ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ଠାରୁ ନେଇକରି ରୋଡ୍ ଶୋ କଟକରେ ହେବା, ତିରଙ୍ଗା ଯାତ୍ରା ହେବା, ପାର୍ଟି କାର୍ଯ୍ୟାଳୟକୁ ଆସିବା, ପାର୍ଟି କାର୍ଯ୍ୟକର୍ତ୍ତା ନେତାମାନଙ୍କ ସହିତ ଭେଟିବା, ଆଦିବାସୀ ନିପଟ ଆଦିବାସୀ ଡଙ୍ଗରିଆ କନ୍ଧ ଲାଞ୍ଜିଆ ସୌରା ଧୁରୁବା କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ହାତରେ ତିରଙ୍ଗା ଦବା ଏବଂ ଛୋଟ ଛୋଟ କଥା, ତାପରେ ମୋଦି ଆ 20ର କାର୍ଯ୍ୟକ୍ରମରେ ଆଜି ସାମିଲ ହେବା ବୁଦ୍ଧିଜୀବୀମାନଙ୍କ ସହିତ, ଦିନ ତମାମ ତାଙ୍କର ଆଜି ଭୁବନେଶ୍ୱରର କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟି କର୍ମୀ କାର୍ଯ୍ୟକର୍ତ୍ତା ନେତାଙ୍କୁ ନୁହଁ, ଓଡ଼ିଶାକୁ ମଧ୍ୟ ଗୋଟିଏ ଉତ୍ସାହର ବାତାବରଣ, ଗୋଟିଏ ରାଜନୈତିକ ଉତ୍ସାହର ବାତାବରଣ ପୁରା ଭରି ଦେଇଛି। ଶ୍ରୀକ୍ତ ବକ୍ସିପାତ୍ର, ଯେଉଁ କଥା ଆସୁଛି, ଯଦି ଇଲେକ୍ସନ୍ ଆମେ ଦେଖିବା 2019ର, ତ ଲୋକସଭାରେ ବିଶେଷ ଡିଫରେନ୍ସ ନଥିଲା, ଭୋଟିଂ ପରସେଣ୍ଟେଜ୍ କୁହନ୍ତୁ, ଭୋଟ୍ ସଂଖ୍ୟା କୁହନ୍ତୁ, ସେମାନେ 1 କୋଟି ସମଥିଂ ପାଇଥିଲେ ଏବଂ ଆପଣ 90 ଲକ୍ଷ ଉପରେ ଭୋଟ୍ ପାଇଥିଲେ। ବିଧାନସଭାରେ କିନ୍ତୁ ମାର୍ଜିନ୍ ଅଧିକ ଥିଲା। ଏବେ ବି ପଞ୍ଚାୟତ ନିର୍ବାଚନରେ ଏତେ ଡିଜାଷ୍ଟର ପରେ ବି ଆପଣ 30% ଭୋଟ୍ରୁ ଅଧିକ ଭୋଟ୍ ଆପଣ କାଏମ ରଖିପାରୁଛନ୍ତି, କିନ୍ତୁ କଥା ହେଉଛି ଯେ ସ୍ଥିତି ମଜବୁତ ରଖିବେ ନା ସରକାର ଗଠନ କରିବେ, କାରଣ ଅମିତ ଶାହ କହୁଛନ୍ତି ଯେ ସରକାର ଗଠନ କରିବ ବିଜେପି। ସରକାର ଗଠନ ଦିଗରେ ଯେଉଁ ପଦକ୍ଷେପ ନେବା କଥା ଗ୍ରାଉଣ୍ଡରେ ସେଇଟା ହେଇପାରିବ ଏବଂ ଏଇଟା ପସିବୁଲ ହେବ? ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳର ମୂଳ ଉଦ୍ଦେଶ୍ୟ ହେଉଛି ସରକାରକୁ ଆସିବା, ସରକାର ଚଲେଇବା ଏବଂ ସରକାର ଚଲେଇବା ବାଟରେ ସମାଜର କଲ୍ୟାଣ କରିବା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2019 ପୂର୍ବରୁ ତୃତୀୟ ନମ୍ବରରେ ଥିଲା, 19ରେ ଆମେ ଦ୍ୱିତୀୟ ନମ୍ବରକୁ ଆସିକରି ଓଡ଼ିଶାର ବିରୋଧୀ ଦଳ ଭାବରେ ଆସିଲୁ। ସବୁବେଳେ ରାଜନୀତିରେ କୁହାଯାଏ ଯେ 3 ନମ୍ବରରୁ 2 ନମ୍ବର ଆସିବା କଷ୍ଟ ଏବଂ 2 ନମ୍ବରରୁ 1 ନମ୍ବର ହେବା ତାଠାରୁ ସହଜ। ତେଣୁ ମୁଁ ଭାବୁଛି ଯେ ଆଉ ଯେଉଁ 2 ବର୍ଷ 1.5 ବର୍ଷରୁ 2 ବର୍ଷ ଅଛି 2024 ନିର୍ବାଚନ, ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନେ, ଓଡ଼ିଶା ପ୍ରଦେଶର ସଂଗଠନ, ଦିଲ୍ଲୀର ସଂଗଠନ, ଆମର କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପଜିଟିଭଲି ପହଞ୍ଚାଇବା, ଓଡ଼ିଶା ସରକାରର ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ଥୋଇବା, ସରକାର ବିରୋଧୀ କାର୍ଯ୍ୟକ୍ରମକୁ ହାତକୁ ନେବା ଏବଂ ସଂଗଠନକୁ ପ୍ରତ୍ୟେକ ବୁଥରେ ସୁଦୃଢ଼ କରିବା, ଏ 3ଟି କାମ ଅଳ୍ପ ସମୟ ଭିତରେ 1.5-2 ବର୍ଷ ଭିତରେ କିଭଳି ଭାବରେ ତ୍ୱରାନ୍ୱିତ ହେବ, ତାର ଯୋଜନା ଖସଡ଼ା ଆଗାମୀ ଦିନରେ ତିଆରି ହେବ। ମୁଁ ଭାବୁଛି 2024 ଭାରତୀୟ ଜନତା ପାର୍ଟି ପାଇଁ ଶୁଭଙ୍କର ନିର୍ବାଚନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।